स्वागत गतभि संख्याशास्त्र मौलिक उपपाद्य अर्थात् द फण्डामेन्टाल थिरम अफ् एथमेटिक विषय जा आज भिडियो आमे प्रयोग अर्थात् आप्लिकेसन विषयले जानिबा. କ'ଣ ତୁମେ ବାର ଏବଂ ପଇଁଚାଳିଶକୁ ସେମାନଙ୍କର ମୌଳିକ ଉତ୍ପାଦକ ଗୁଡ଼ିକର ଗୁଣନ ଫଳ ରୂପେ ଲେଖିପାରିବ କି ଉତ୍ପାଦକ ଜାଣିବା ପାଇଁ ଭିଡ଼ିଓକୁ ବିରତି କରି ଏବେ ନିଜେ ଚେଷ୍ଟା କରବାସ୍ যদি তমে মধ্য এই মৌলিক উৎপাদক লেখিছ তে তোমার উত্তর ঠিক অটে এবং যদি অন্য কিছু উৎপাদক লেখিছ তাহলে উত্তরটি ভুল অটে সংখ্যাশা মৌলিক উপপাদ্যর অদ্বিতীয়তা অর্থাৎ দ ইউনিক ইউনিকনস অফ দ ফন্ডামেন্টাল থিওরম অফ এহা করে যে প্রত্যেক যৌগিক সংখ্যা মৌলিক সংখ্যার এক গুণন ফল রূপে ব্যক্ত অর্থাৎ ଉତ୍ପାଦକୀକରଣ କରାଯାଇପାରେ ତଥା ଏହି ଉତ୍ପାଦକ ମୌଳିକ ଉତ୍ପାଦକ ଗୁଡ଼ିକରେ ଆସୁଥିବାର କ୍ରମର ବିନା ଅଦ୍ବିତୀୟ ହୋଇଥାଏ ଆସ ବର୍ତ୍ତମାନ ବାର ଏବଂ ପଇଁଚାଳିଶର ମୌଳିକ ଉତ୍ପାଦଗୁଡ଼ିକ ଉପରେ ଆଲୋଚନା କରିବା ଆମେ ଏବେ ଦେଖିପାରୁଛେ ଯେ ଉଭୟ ସଂଖ୍ୟାରେ ସାଧାରଣ ଅର୍ଥାତ୍ କମନ୍ ଉତ୍ପାଦକ ତିନି ଅଟେ তমে এমে কিখিল আমি গত শ্রেণীতে পড়ি সারিচে যে দুইটি ধনাতক সংখ্যার সাধারণ মৌলিক উৎপাদক উৎপাদকগুড় গুণনফলক গরিষ্ঠ সাধারণ গুণনীয়ক অর্থাৎ হাইয়ে কমন তা কম যদি আমি দেখা তে এচসিএফ ভিড় লঘিষ্ট সাধারণ গুণিতক অর্থাৎ ଲିଷ୍ଟ୍ କମନ୍ ମଲ୍ଟିପଲ୍ ଏଲ୍ସିଏମ୍ ମଧ୍ୟ ବାହାର କରିପାରିବା ଯାହାକି ଉଭୟ ସଂଖ୍ୟାର ପ୍ରତ୍ୟେକ ମୌଳିକ ଉତ୍ପାଦକ ଗୁଡ଼ିକର ସବୁଠାରୁ ବଡ଼ ଘାତର ଗୁଣନ ଫଳ ଅର୍ଥାତ୍ ବାର ଏବଂ ପଇଁଚାଳିଶର ଏଲ୍ସିଏମ୍ ଶହେ ଅଶୀ ହୋଇଥାଏ ତୁମେମାନେ ଏଠାରେ ଆଉ କ'ଣ ଦେଖିପାରୁଛ କ'ଣ ତୁମେ କହିପାରିବ ଯେ ଯଦି ଆମେ ବାର ଏବଂ ପଇଁଚାଳିଶର ଏଚ୍ସିଏଫ୍ ଆଉ ଏଲ୍ସିଏମ୍ର ଗୁଣନ କରିବା ତେବେ ଆମକୁ କ'ଣ ମିଳିବ ବିଲକୁଲ୍ ଠିକ୍ ଆମକୁ ପାଞ୍ଚଶହ ଚାଳିଶ ମିଳିବ ଧ୍ୟାନ ଦେଇ ଦେଖିଲେ ଆମେ ଜାଣିପାରିବା ଯେ ଏହା ବାର ଏବଂ ପଇଁଚାଳିଶର ଗୁଣନ ଫଳ ସହିତ ସମାନ ଅଟେ ଯାହାର ଆଧାରରେ ଏହି ସମାଧାନ କରାଯାଇପାରେ ଯେ କୌଣସି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଧରିନୀୟ ଏ ଏବଂ ବିର ଗୁଣନ ଫଳ ତଥା ସେମାନଙ୍କର ଏଚ୍ସିଏଫ୍ ଏବଂ ଏଲ୍ସିଏମ୍ର ଗୁଣନ ଫଳ ସମାନ ହୋଇଥାଏ ବର୍ତ୍ତମାନ ପ୍ରଶ୍ନ ଏହା ଆସେ ଯେ କ'ଣ ଏହା ଦୁଇଠାରୁ ଅଧିକ ସଂଖ୍ୟା ଗୁଡ଼ିକ ପାଇଁ ସମ୍ଭବ ହେବ ଆସ ଏହାର ପରୀକ୍ଷା ଦୁଇଟି ସୂତ୍ରର ସହାୟତାରେ କରିବା ପ୍ରଥମ ସୂତ୍ରରେ ତିନୋଟି ସଂଖ୍ୟାର ତଥା ଦ୍ୱିତୀୟ ସୂତ୍ରରେ ଚାରୋଟି ସଂଖ୍ୟାର ଏଚ୍ସିଏଫ୍ ଏବଂ ଏଲ୍ସିଏମ୍ ବାହାର କରାଯାଇପାରିବ ସମାଧାନ କରିବା ପରେ ତମେ ପାଇବ ଯେ ସଂଖ୍ୟାଗୁଡ଼ିକର ଗୁଣନଫଳ ଏବଂ ତା'ର ଏଚ୍ସିଏଫ୍ ଏବଂ ଏଲ୍ସିଏମ୍ର ଗୁଣନଫଳ ସମାନ ନୁହେଁ ତେଣୁ ଆମେ କହିପାରିବା ଯେ ଏହି କଥନ ଦୁଇଠାରୁ ଅଧିକ ପୂର୍ଣ୍ଣ ସଂଖ୍ୟା ପାଇଁ ଠିକ୍ ନୁହେଁ ଏହାର ପରୀକ୍ଷା ତୁମେମାନେ ଯେକୌଣସି ସଂଖ୍ୟାର ସମୂହକୁ ନେଇ କରିପାରିବ ଏହି ଭିଡ଼ିଓରୁ ଆମେ ସଂଖ୍ୟାଶାସ୍ତ୍ରର ମୌଳିକ ଉପପାଦ୍ୟର ସହାୟତାରେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ତାହାର ଏଚ୍ସିଏଫ୍ ତଥା ଏଲ୍ସିଏଫମ୍ ମଧ୍ୟରେ ଥିବା ସମ୍ବନ୍ଧ ବିଷୟରେ ଜାଣିଲେ ଆଗାମୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଉଦାହରଣଗୁଡ଼ିକ ବିଷୟରେ ଜାଣିବା